ପ୍ରଥମେ ତ ଆପଣ ସମସ୍ତଙ୍କୁ ନମସ୍କାର କରିବି ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆପଣମାନଙ୍କ ସମସ୍ତଙ୍କର ସହଯୋଗରେ ଆଜି ଆମର ଆମକୁ ମାନଙ୍କୁ ସବୁ ବିଜୟ ଲାଭ ମିଳିଛି। ତ ନିଶ୍ଚିତ ଭାବରେ ଇହାଦେ ଆମର ଏଇ ମ୍ୟୁନିସିପାଲିଟିଟା ଆମର ଗୋଟେ ପରିବାର ହେଲା। ତ ନିଶ୍ଚିତ ଭାବରେ ତାକେ ଠିକ୍ସେ ଚଲାବାର ଲାଗି ବଲାଙ୍ଗୀରର ସବୁ ଡେଲି ନିଡ଼ସ ବଲାଙ୍ଗୀରର ସମସ୍ତ ଜନସାଧାରଣଙ୍କ ଡେଲି ନିଡ଼ସକେ ଭରପାଇ କରିବାର ଲାଗି ଚେଷ୍ଟା କରିବା। ହଁ ଆମେ ତ ନିଶ୍ଚିତ ଭାବରେ ଭାବିଛୁ ସମସ୍ତେ ଯେ ଆମର ଯେଉଁ ୱାଟରର ଯେଉଁ ପ୍ରୋବ୍ଲେମ୍ ଅଛି ସମସ୍ତ ଗଳିସନ୍ଧିକୁ ଯେମିତି ପହଞ୍ଚି ପାରିବ ସେ ଉପରେ ନିଶ୍ଚିତ ଭାବରେ ଧ୍ୟାନ ଦେବୁ। ଆଉ ସବୁ ଯେଉଁ ଆମର ଜଳ ଛତ୍ର ମାନେ ଯେଉଁ ଅଛି ସେସବୁ ଉପରେ କାର୍ଯ୍ୟକାରୀ କରୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତ ବହୁତ କିଛି ଯୋଜନା ଅଛି ମେନଲି ମହିଳାମାନଙ୍କର ପାଇଁ। ତ ସମସ୍ତେ ସହଯୋଗରେ ସମସ୍ତଙ୍କର ସହଯୋଗରେ ମୁଁ ସେଇଟାକୁ କାର୍ଯ୍ୟକାରୀ କରିବି ବୋଲି ଭାବିଛି। ସେଇଟା ତ ଗୋଟେ ବହୁତ ବଡ଼ ଇସ୍ୟୁଟେ ଆଉ ସେଇଟା ଆମେ ଆମର ଗାଇଡ଼ଲାଇନ୍ସ ହିସାବରେ ଯେତିକି ସମ୍ଭବ ହେଇପାରିବ ଲୋକମାନଙ୍କ ସୁବିଧା କରିପାରିବୁ ସେ ଉପରେ ନିଶ୍ଚିତ ଭାବରେ ଧ୍ୟାନ ଦେବୁ। ଦେଖନ୍ତୁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ଗାଇଡ଼ଲାଇନ୍ସ ଅଛି ସେସବୁ ଭିତରେ ହିଁ ଆମକୁ ସବୁ କରିବାକୁ ପଡ଼ିବ। ତ ସେସବୁକୁ ଧ୍ୟାନ ରଖିକି କରିବ। ତ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜାଗା ମିଶନ ବି ଅଛି ତ ସେସବୁ ଉପରେ ଧ୍ୟାନ ଦେଇକି ସବୁ କାର୍ଯ୍ୟ କରାଯିବ।